ରାସନ କାର୍ଡ଼କୁ ନେଇ ସରକାରଙ୍କର ବହୁତ ବଡ଼ ଘୋଷଣା। ନୂଆ ଆବେଦନକାରୀଙ୍କୁ କେବେ ମିଳିବ ରାସନ କାର୍ଡ଼ ଏବଂ କେଉଁ କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, କ'ଣ ଥିଲେ ରାସନ କାର୍ଡ଼ ମିଳିବ ନାହିଁ, ଆପଣଙ୍କ ରାସନ କାର୍ଡ଼ କଟିଯିବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ଟି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ସରକାରଙ୍କର ନୂଆ ନିୟମ କ'ଣ ରହିଛି, ଆସନ୍ତୁ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଯାଇ ଜାଣିପାରିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁସରଣ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ରାଜ୍ୟରେ ରାସନ କାର୍ଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା କରିଛନ୍ତି। ନୂଆ ଆବେଦନକାରୀଙ୍କୁ ମାସକ ମଧ୍ୟରେ ମିଳିବ ରାସନ କାର୍ଡ଼। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପ୍ରତାପ ସୂଚନା ଦେଇଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ରୁ ବାଦ୍ ଦିଆଯିବ, ସେମାନଙ୍କ କାର୍ଡ଼ କଟାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେଉଁମାନଙ୍କର କାର୍ଡ଼କୁ ମିଳିବ ଏବଂ କେଉଁମାନଙ୍କର କାର୍ଡ଼ କଟିଯିବ, ଏନେଇ ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ଇ କେୱାଇସି ଯାଞ୍ଚ ପରେ ହିତାଧିକାରୀଙ୍କ ରାସନ କାର୍ଡ଼ ପ୍ରଦାନ କରାଯିବ। କେଉଁ କେଉଁମାନେ ପାଇବେ ରାସନ କାର୍ଡ଼, ଏନେଇ ପ୍ରଶ୍ନ କରିଛନ୍ତି। କିଏ ପାଇବେ ରାସନ କାର୍ଡ଼? ବାସହୀନ ଲୋକଙ୍କୁ ମିଳିବ ରାସନ କାର୍ଡ଼। ଯେଉଁମାନଙ୍କର ଘର ନଥିବା, ବାସହୀନ ଥିବା, ସେମାନଙ୍କୁ ମିଳିବ ରାସନ କାର୍ଡ଼। ଭିକାବୃତ୍ତି କରି ଜୀବନ ନିର୍ବାହ କରୁଥିବା ପରିବାର ପାଇବେ ରାସନ କାର୍ଡ଼ ଏବଂ ସମସ୍ତ ଆଦିମ ଆଦିବାସୀ ପରିବାର ସମୂହ ପାଇବେ ରାସନ କାର୍ଡ଼। ତାପରେ ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ବିଧବା ଭତ୍ତା ପାଉଥିବା ପରିବାର ପାଇବେ ରାସନ କାର୍ଡ଼। ତା ସହିତ ପରିବାରର କୌଣସି ସଦସ୍ୟ 40 ପରସେଣ୍ଟରୁ ଅଧିକ ଦିବ୍ୟାଙ୍ଗ ହୋଇଥିଲେ ସେ ପରିବାରଙ୍କୁ ମିଳିବ ରାସନ କାର୍ଡ଼। ଇଏ ରହିଲା କ୍ରାଇଟେରିଆ, କେଉଁ କେଉଁମାନେ ପାଇବେ ରାସନ କାର୍ଡ଼। ତେବେ କେଉଁ କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, ତାହା ମଧ୍ୟ ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଡିଟେଲ୍ସ ଭାଇ ଗୋଟେ ପରେ ଗୋଟେ ଆପଣଙ୍କୁ କହିଦେଉଛି, କ'ଣ କ'ଣ ଥିଲେ କେଉଁମାନଙ୍କର ରାସନ କାର୍ଡ଼ କଟିଯିବ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ଟି ଆପଣମାନଙ୍କୁ ଏଠି ମୁଁ ଦେଇଦେଉଛି। ଆପଣମାନେ ଦେଖିପାରିବେ, ଗୋଟେ ପରେ ଗୋଟେ ଆପଣମାନଙ୍କୁ କହୁଛି କେଉଁ ପରିବାର ଏସବୁ ଜିନିଷ ଥିଲେ ସେମାନେ ରାସନ କାର୍ଡ଼ରେ କଟିଯାଆନ୍ତି, ବାଦ ପଡ଼ିପାରନ୍ତି। କାହାର କଟିବ ରାସନ କାର୍ଡ଼ ନା, ପରିବାରର କୌଣସି ସଦସ୍ୟ ପଞ୍ଜୀକୃତ ଯାନର ମାଲିକ ହୋଇଥିଲେ। ଯଦି ଆପଣମାନଙ୍କର କୌଣସି ଗାଡ଼ି ରହିଛି, ପଞ୍ଜୀକୃତ ଗାଡ଼ି, ମାନେ ଆପଣମାନଙ୍କର ଗାଡ଼ି ମାଲିକ ଅଛନ୍ତି, ଆପଣଙ୍କ ନାଁରେ ପଞ୍ଜୀକୃତ ହୋଇଛି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ ମିଳିବ ନାହିଁ। ତା ସହିତ ପରିବାରର କୌଣସି ସଦସ୍ୟଙ୍କ ନାମ କୃଷି ଯନ୍ତ୍ରପାତିରେ ପଞ୍ଜୀକୃତ ହୋଇଥିଲେ। ଯଦି ଆପଣ ପରିବାର କୌଣସି କୃଷି ଯନ୍ତ୍ରପାତି, ଟ୍ରାକ୍ଟର ହେଉ, ଯେକୌଣସି ଗାଡ଼ି ହେଉ ବା ପାୱାର ଟିଲର ହେଉ, ଯେକୌଣସି ଜିନିଷ ଆପଣମାନେ ପଞ୍ଜୀକୃତ କରିଛନ୍ତି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ କଟିଯାଇପାରେ। ତା ସହିତ ଅଛି ଦେଖନ୍ତୁ, ପରିବାରର କୌଣସି ସଦସ୍ୟ ସରକାରୀ କର୍ମଚାରୀ ହୋଇଥିଲେ। ଯଦି ଆପଣଙ୍କ ପରିବାରରେ କୌଣସି ସରକାରୀ ଚାକିରି ଯଦି କରିଛନ୍ତି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼, ଆପଣଙ୍କ ପରିବାର ଯଦି ପାଇଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ସହରାଞ୍ଚଳରେ ବାସ କରୁଥିବା ସଂସ୍ଥାରେ 15 ହଜାରରୁ ଅଧିକ ଦରମା ପାଉଥିଲେ। ଆପଣ ଯଦି କୌଣସି ସହର ଅଞ୍ଚଳରେ, ବଜାରରେ ଆପଣ ଯଦି କୌଣସି ସଂସ୍ଥାରେ କାମ କରୁଛନ୍ତି, ଆପଣଙ୍କୁ 15 ହଜାରରୁ ଅଧିକ ଦରମା ମିଳୁଛି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ କଟିଯିବ। ଗ୍ରାମାଞ୍ଚଳରେ ବେସରକାରୀ ସଂସ୍ଥାରେ 10 ହଜାରରୁ ଅଧିକ ପାଉଥିବା ଦରମା ପାଉଥିଲେ ସେମାନଙ୍କର ରାସନ କାର୍ଡ଼ ବି କଟିଯାଇପାରେ। ତାପରେ ଦେଖନ୍ତୁ, ଯଦି ଆପଣଙ୍କ ପରିବାରର କୌଣସି ସଦସ୍ୟ ଟ୍ୟାକ୍ସ ପେ କରୁଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ସହରାଞ୍ଚଳରେ ପରିବାରର କୌଣସି ସଦସ୍ୟ 15 ହଜାରରୁ ଅଧିକ ଏବଂ ଗ୍ରାମାଞ୍ଚଳରେ 10 ହଜାରରୁ ଅଧିକ ପେନ୍ସନ୍ ପାଉଥିଲେ ସେ ବ୍ୟକ୍ତିଙ୍କ, ସେ ପରିବାରଙ୍କୁ ମଧ୍ୟ ରାସନ କାର୍ଡ଼ କଟିଯିବ। ତା ସହିତ ପରିବାରରେ 2 କିଲୋ ୱାଟ୍ କିମ୍ବା ବିଦ୍ୟୁତ ସଂଯୋଗ ଥିଲେ। ଆପଣଙ୍କ ପରିବାରରେ ଯଦି 2 କିଲୋ ୱାଟ୍ର ଇଲେକ୍ଟ୍ରିକ୍ ସଂଯୋଗ ରହିଛି, ତାହେଲେ ଆପଣମାନଙ୍କ ପରିବାରକୁ ରାସନ କାର୍ଡ଼ କଟିଯିବ, ଆପଣଙ୍କ ପରିବାର ରାସନ କାର୍ଡ଼ ପାଇପାରିବେ ନାହିଁ। ଏସବୁ ରହିଲା କଟିବାର କାରଣ ରହିଛି, କେଉଁ କେଉଁ ଜିନିଷ ଥିଲେ ଆପଣଙ୍କ ପରିବାରର ସେମାନେ ରାସନ କାର୍ଡ଼ର କଟିଯାଇପାରନ୍ତି, ଏସବୁ ଜିନିଷ ରହିଲା। କିନ୍ତୁ ଏଇଠି ମୋତେ ଗୋଟେ ଡାଉଟ୍ ରହିଲା ଯେ 15 ହଜାର ଯଦି ବେସରକାରୀ ସଂସ୍ଥାରେ କିଏ ପାଉଥିବେ ତାଙ୍କର ରାସନ କାର୍ଡ଼ କଟିଯିବ, 10 ହଜାର ପାଉଥିଲେ ଗ୍ରାମାଞ୍ଚଳରେ ତାଙ୍କର ରାସନ କାର୍ଡ଼ କଟିଯିବ। ଆଜିକାଲି ଟାଇମ୍ରେ 10 ହଜାର 15 ହଜାରରେ ଚଳିବା ବହୁତ ମୁସ୍କିଲ। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇ ଯେଉଁ କ୍ରାଇଟେରିଆ ରହିଛି, ଏ କ୍ରାଇଟେରିଆ ଭିତରେ ରାସନ କାର୍ଡ଼ ସେମାନେ ପାଇବା ଯୋଗ୍ୟ ନା ଯୋଗ୍ୟ ନୁହଁ? ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ସରକାରଙ୍କର ଏଇ ଯେଉଁ ନିୟମ ରଖିଛନ୍ତି, ନିୟମ ଭିତରେ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ଏବଂ ଏହା ପାଇଁ ବହୁତ ଜଲ୍ଦି ଯାହାକି ବ୍ଲକ ତରଫରୁ ବା ପଞ୍ଚାୟତ ତରଫରୁ ଇନକ୍ୱାରି ବି ମଧ୍ୟ ଜାରି ହୋଇସାରିଲାଣି, ଧୀରେ ଧୀରେ ଇନକ୍ୱାରି କରିବେ। ଏସବୁ କ୍ରାଇଟେରିଆ ଯଦି ଆସୁଛନ୍ତି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ କଟିଯାଇପାରେ। କଟିକି ଯେଉଁମାନଙ୍କ ରାସନ କାର୍ଡ଼ କଟିବ, ସେଇ ଭିତରେ ନୂଆ ବ୍ୟକ୍ତିଙ୍କୁ ଯାହାକି ଆଡ଼୍ କରାଯିବ। ଆପଣମାନେ ଏଠି ଚିନ୍ତା କରିକି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ, ଏସବୁ କ୍ରାଇଟେରିଆ ରହିଛି, ଏସବୁ କ୍ରାଇଟେରିଆରୁ ଯେଉଁ ଯେଉଁମାନଙ୍କର ଗାଡ଼ି ଅଛି, ଯେଉଁମାନେ ଭଲ ଚଳାଚଳି ଅଛି, ଘର ଦ୍ୱାର ଅଛି, ସେମାନଙ୍କୁ କାଟିବା ଦରକାର। ଲୋକଙ୍କୁ, ବ୍ୟକ୍ତି, ସଠିକ୍ ଲୋକକୁ ଚିହ୍ନଟ କରିକି ତାଙ୍କର ରାସନ କାର୍ଡ଼ କାଟିବା ଦରକାର। ଏଇ ଯେଉଁ ଗାଇଡ଼ଲାଇନ୍ ରହିଲା ଆପଣମାନଙ୍କ ପାଇଁ, ଯେଉଁମାନେ 10 ହଜାର ପାଉଛନ୍ତି ବା 15 ହଜାର ପାଉଛନ୍ତି, ସରକାର ଯେଉଁ ଗାଇଡ଼ଲାଇନ୍ ଆସିଲା ସେ କାର୍ଡ଼ରେ ସେମାନେ ରାସନ କାର୍ଡ଼ ପାଇବା ପାଇଁ ଅଯୋଗ୍ୟ ବୋଲି ମନେ କରିବେ, ସେମାନଙ୍କ ରାସନ କାର୍ଡ଼ କଟାଯିବ। ଆ ଉପରେ ଆପଣମାନେ ମତବ୍ୟକ୍ତ କରିବେ ବା କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ, ସେ ବ୍ୟକ୍ତିଙ୍କର ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ନା ଅଯୋଗ୍ୟ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଥିଲା ରାସନ କାର୍ଡ଼କୁ ଏକ ନୂଆ ଡିଟେଲ୍ସ ବା ଆପଣ ନୂଆ ଗାଇଡ଼ଲାଇନ୍ ଯେଉଁ ଆସିଥିଲା, ଆପଣମାନଙ୍କୁ ମୁଁ ଡିଟେଲ୍ସ ଭାବରେ ଜଣାଇଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅପସନ୍ କରିନିଅନ୍ତୁ, ଯାହାଦ୍ୱାରା ଆଗ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for all watching.